ନମସ୍କାର, ଜୟ ଜଗନ୍ନାଥ। ବହୁ ଲୋକ ଅଛନ୍ତି ଓଡ଼ିଶାରେ ବା ଭାରତରେ, ଯେଉଁମାନେ ଓଡ଼ିଶାକୁ ମାନେ କ'ଣ କହନ୍ତି ନା ଆଦିବାସୀ ବହୁଳ ରାଜ୍ୟ ବା ଓଡ଼ିଶାରେ କେବଳ ଜଙ୍ଗଲ ଅଛି, ଆଦିବାସୀ ଲୋକମାନେ ରହୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିଲି, ଆମ ଓଡ଼ିଶା ଜଙ୍ଗଲ ଅଛି, ସେଇଥିପାଇଁ ଆମେ ଗର୍ବିତ। ଆମ ଓଡ଼ିଶାରେ ଆଦିବାସୀ ଲୋକ ରହୁଛନ୍ତି, ସେଇଥିପାଇଁ ଆମେ ଗର୍ବିତ। କାହିଁକିନା ଆମେ ଆଦିବାସୀ ହଉ, ଯେଉଁ ଲୋକ ବି ସେ ହଉ, ସେ ଆମ ଓଡ଼ିଆ। ଆମେ ପ୍ରତ୍ୟେକ ଲୋକକୁ ଭାଇ ଭାବରେ ଭାବୁ। ଆମେ କେବେ ବି କୌଣସି ଜାତି ପ୍ରଥାକୁ ସପୋର୍ଟ କରିନୁ, ନା କରିଛୁ, ନା ଆଗକୁ କେବେ ବି କୌଣସି ଜାତି ପ୍ରଥାକୁ ସପୋର୍ଟ କରିବୁ ନାହିଁ। ଏଇଟା ଆମେ ଲେଖିକି ଆପଣଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ କହୁଛୁ। ଆମେ ଓଡ଼ିଶାକୁ ଏକ କାଷ୍ଟଲେସ୍ ଷ୍ଟେଟ୍, ଇଣ୍ଡିଆର ପ୍ରଥମ କାଷ୍ଟଲେସ୍ ଷ୍ଟେଟ୍ ଓଡ଼ିଶାକୁ ଆମେ ବନେଇବୁ। ଆଉ ଏଇଟା ଆମ ସଂକଳ୍ପ। ଆମେ ଯେତିକି ଆମ ଦ୍ୱାରା ସମ୍ଭବ ହେବ ନା, ଆମେ ନିଶ୍ଚିତ ଭାବରେ କାମ କରିବୁ। ମୁଁ ଚାହିଁବି ଯେ ମୋ ଗାଁର ପ୍ରତ୍ୟେକ ଲୋକ ଏ କାଷ୍ଟକୁ ମାନନ୍ତୁନି। ସେମିତି ଆପଣମାନେ ବି ନିଜେ ନିଜେ ସେ ଉପରେ କାମ କରନ୍ତୁ। ତା ସହିତ ମୁଁ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆପଣ ଯେଉଁମାନେ କହୁଥିଲେ ନା, ଆଦିବାସୀ ଲୋକ ଓଡ଼ିଶାରେ କ'ଣ କିଛି କେହି ଲୋକ ରୁହନ୍ତିନି, ଆପଣମାନେ ଶୁଣନ୍ତୁ। ବର୍ତ୍ତମାନ ଗୋଟେ ସେଇଭଳି କିଛି ଗୋଟେ ମାନେ ଏଇ କଥା ଶୁଣାଯାଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଜଣେ ଆଦିବାସୀ ଲୋକ ହେଇପାରନ୍ତି ଆଉ ଜଣେ ଏଜୁକେଟେଡ଼ ଆଦିବାସୀ ଲୋକ ହେଇପାରନ୍ତି। ଆପଣମାନେ ଜାଣିଥିବେ, ଆମ ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ବା ପ୍ରଥମ ମହିଳା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ରାଷ୍ଟ୍ରପତି ସେ କିଏ ନା ଆମ ଓଡ଼ିଶାର ଦ୍ରୌପଦୀ ମୁର୍ମୁ, ଯିଏକି ମୟୂରଭଞ୍ଜ ଜିଲ୍ଲାକୁ ବିଲଙ୍ଗ କରନ୍ତି। ଆଉ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗୋଟେ ଜାଗା ଅଛି, ସେଇଠୁ ସେ ବିଲଙ୍ଗ କରନ୍ତି। ସେ ଜଣେ ସାଧାରଣ ପରିବାରରୁ ଜନ୍ମ ନେଇକି ସ୍କୁଲ ଶିକ୍ଷୟିତ୍ରୀରୁ ରାଜନୀତିକୁ ଆସିକି ସେ ତାପରେ ଝାଡ଼ଖଣ୍ଡର ଆମର ରାଜ୍ୟପାଳ ହୋଇକି ତାପରେ ଆମ ଦେଶର ରାଷ୍ଟ୍ରପତି ହେଇଛନ୍ତି। ଆମେ ସେଇଥିପାଇଁ ବହୁତ ଗର୍ବିତ। ଆମ ମାନେ ପର୍ସନାଲ ଭାବରେ କହୁଛି ନା, ମୁଁ ବହୁତ ଗର୍ବିତ ଯେ ମୋ ରାଜ୍ୟର ଯେକୌଣସି ଲୋକ, ସେ କୌଣସି କାଷ୍ଟ ହଉ, କୌଣସି ରିଲିଜନ୍ ହଉ, ସେଥିରେ କିଛି ମ୍ୟାଟର୍ କରେ ନାହିଁ। ମୋ ରାଜ୍ୟର ଲୋକମାନେ ମୋର ଭାଇ ଭଉଣୀ, ମୋର ଯେଉଁମାନେ ଗୁରୁଜନ, ସେମାନେ ଯଦି କିଛି ବଡ଼ ପୋଷ୍ଟକୁ ଯାଉଛନ୍ତି ନା ଭାରତ ଷ୍ଟେଜ୍ରେ, ଏଇ ଜିନିଷଟା ମାନେ ମୁଁ ବହୁତ ଭାବରେ ସପୋର୍ଟ କରିବି। କାହିଁକିନା ସେଇଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବରଟା ଆସୁଛି ଯେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ, ଏଇ ଭିତରେ ଗୋଟେ ଛୋଟ ଇନଫର୍ମେସନ୍ ଆସିଛି। ସେ ଇନଫର୍ମେସନ୍ଟା ମେ ବି ସତ ହେଇପାରେ, ମେ ବି ମିଛ ହେଇପାରେ, ଆମେ କହିପାରିବା ନାହିଁ। କିନ୍ତୁ ଯେହେତୁ କଥାଟା ଶୁଣାଯାଇଛି, ମୁଁ ଗୋଟେ କହି ରଖିବାକୁ ଚାହେଁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଯେଉଁ ନେକ୍ସଟ ସିଏମ୍, ଜଣେ ଆଦିବାସୀ ଲୋକ ହେଇପାରନ୍ତି, ଯାହାଙ୍କର ନାଁ ହେଉଛି କ'ଣ ନା ଗିରିଶ ଚନ୍ଦ୍ର ମୁର୍ମୁ। ଆପଣମାନେ ଶୁଣିଥିବେ, ଜାମ୍ମୁ କାଶ୍ମୀରର ଏକ୍ସ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ। ତା ସହିତ ସେ ଜଣେ ନା କ'ଣ ଆଇଏଏସ୍ ଅଫିସର। ଆଉ ସେ କିଛି ଦିନ ପୂର୍ବରୁ ନା ଆମର ଗୁଜୁରାଟର ସିଏମ୍ଙ୍କ ପର୍ସନାଲ ସେକ୍ରେଟାରୀ ବା ପିଏସ୍ ଭାବରେ କାମ କରିଥିଲେ। ତାଙ୍କ ଘର ବି ସେଇ ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଜାଗା କହୁଛି ଖିଚିଂ, ଗୋଟେ ଖିଚିଂ ଅଛି, ସେ ବେତନଟି ପାଖରେ ଗୋଟେ ଜାଗା ଅଛି ଖିଚିଂ। ସେଇ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଖିଚିଂରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଜଣେ କ'ଣ ନା ଏଜୁକେଟେଡ଼ ଲୋକ। ସେ ପୂର୍ବରୁ ବା ସେ ବର୍ତ୍ତମାନ କ'ଣ ଅଛନ୍ତି ନା C and AG of ଇଣ୍ଡିଆର ପୋଷ୍ଟରେ ଅଛନ୍ତି। ତା ସହିତ ସେ ପୂର୍ବରୁ ex Lieutenant Governor of Jammu Kashmir. He was PS to CM of Gujarat. He was an IAS officer. He is from Mayurbhanj. ଏଇ ଜିନିଷଟା ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି। ବଟ୍ ଆପଣମାନେ ଭାବନ୍ତୁ, ଯେଉଁମାନେ ବି କହୁଥିଲେ ନା ଆଦିବାସୀ ଲୋକମାନେ କିଛି ଜାଣିନାହାନ୍ତି, କୋଟା ପାଇକି ଏଇ ଜିନିଷ କରିଦେଉଛନ୍ତି, ସେଇ ଜିନିଷ କରୁଛନ୍ତି, ଆପଣମାନେ ଦେଖନ୍ତୁ, ସେମାନେ ବହୁତ ଜିନିଷ ସଫର୍ କରୁଛନ୍ତି। ମୁଁ କୋଟାକୁ କେବେ ବି ସପୋର୍ଟ କରୁନାହିଁ, ନା ମୁଁ ଜାତିକୁ ସପୋର୍ଟ କରୁଛି। ମୁଁ କୋଟାକୁ ନା ସପୋର୍ଟ କରେ ମୁଁ, ନା ଜାତିକୁ ସପୋର୍ଟ କରେ। ମୁଁ ଚାହେଁ ଦୁଇଟା ଯାକ ଜିନିଷ ଉଠିବା ଦରକାର ଆଉ ପ୍ରତ୍ୟେକ ପିଲାକୁ ଫ୍ରି ଏଜୁକେସନ୍ ମିଳିବା ଦରକାର। ଆମକୁ ନା କୋଟା ଦରକାର, ନା ଜାତି ଦରକାର, ଆମକୁ ଦରକାର ଫ୍ରି ଏଜୁକେସନ୍। ଆପଣ ସେଇ ଜିନିଷ କରନ୍ତୁ ନା। ଆମ ଓଡ଼ିଶା ଲୋକଙ୍କୁ ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି, ଆମକୁ ଦରକାର ନାହିଁ। ଆମେ ଚାହୁଁଛୁ ଆପଣ ଗୋଟେ ଭଲ ଏଜୁକେଟେଡ଼ ଲୋକଙ୍କୁ ସିଏମ୍କୁ ଆଣନ୍ତୁ। ଯଦି ବି ଆମର ଗିରିଶ ଚନ୍ଦ୍ର ମୁର୍ମୁ ବିଜେପି ପାର୍ଟି ତରଫରୁ ଆମର ସିଏମ୍ ହୁଅନ୍ତି ନା, ଆମେ ସପୋର୍ଟ କରିବୁ। ମୁଁ କହିଛି ନା, ଯିଏ ବି ଆମର ଓଡ଼ିଶାକୁ ଆଗେଇ ନେବାକୁ ହବ, ଆମ ଓଡ଼ିଆ ଲୋକ, ଆମେ ତାକୁ ସପୋର୍ଟ କରିବୁ, ତାଙ୍କ ସହ ମିଶିକି କାମ କରିବୁ। ମେ ବି ଆମର ଯେଉଁ ଜିନିଷଟା ଅଛି, ମୁଁ ଏଇଠି ଭିଡ଼ିଓଟା ବନଉଛି, କିଏ ଦେଖୁଛି, କିଏ ନ ଦେଖୁଛି, ସେଇଥିରେ ମୋର କିଛି ମ୍ୟାଟର୍ ଯାଏ ଆସେ ନାହିଁ। କାହିଁକିନା ମୁଁ ଭିଡ଼ିଓ ବନଉଛି କୌଣସି ମାନେ ବେନିଫିଟ୍ ପାଇବା ପାଇଁ ଭିଡ଼ିଓ ବନଉ। ମୋ ଭିଡ଼ିଓ ବନେଇବା ପ୍ରଥମ ଲକ୍ଷ୍ୟ ମୋ ଓଡ଼ିଶା ସୁଧୁରି ଯାଉ। କାହିଁକିନା ଯେତେବେଳେ ଗୋଟେ ଓଡ଼ିଆ ଲୋକ ବା ଓଡ଼ିଆ ପିଲାମାନେ ଜବ୍ ପାଉନାହାନ୍ତି, ମାନେ ଓଡ଼ିଆ ଲୋକମାନେ ବହୁତ ଅସୁବିଧା ଅଛନ୍ତି ନା, ମୋତେ ବାଧୁଛି। କାହିଁକିନା ମୁଁ ବି ଓଡ଼ିଶାର ଯେଉଁ ମାଟି, ପାଣି, ପବନ, ମୋର ବି ରକ୍ତ ମାଂସ ଗଳା। ତେଣୁ ମୋତେ ସେଇ ଜିନିଷ ବହୁତ ବାଧୁଛି। ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲି। ମୁଁ ଏତେ ଦିନ ଯାଇକି ଭିଡ଼ିଓ ବନଉଥିଲି, ଏବେ କାହିଁକି ଭିଡ଼ିଓ ବନେଇଲି? ମୋତେ ସେତିକି ଫିଲ୍ ହେଲା ଯେ ମୋ ଓଡ଼ିଶା କୁଆଡ଼େ ଯାଉଛି। ଆମ ଓଡ଼ିଶାକୁ ଯଦି ବଞ୍ଚିବାକୁ ହେବ, ଆମ ଭଳିଆ ଏଜୁକେଟେଡ଼ ପିଲା ଆଗକୁ ଆସିବାକୁ ନିଶ୍ଚିତ ଭାବରେ ହେବ। କାହିଁକିନା ଦେଖନ୍ତୁ, ଆପଣ ଏଜୁକେଟେଡ଼ ହେଇଛନ୍ତି ମାନେ କେବଳ ନୁହଁ ଯେ ଗୋଟେ ଜବ୍ ନେଇଗଲେ, ଜବ୍ ନେଇକି ଯାଇକି ଆପଣ ଆପଣଙ୍କ ଲାଇଫ୍, ପର୍ସନାଲ୍ ଲାଇଫ୍ ଯିବେ, ସେଇ ଜିନିଷଟା ନୁହଁ। ଯଦି ସେଇ ଜିନିଷ ହେବ, ଆମ ଓଡ଼ିଶା କେବେ ବି ଆଗକୁ ଆସିପାରିବ ନାହିଁ। ଆମ ଭଳିଆ ଏଜୁକେଟେଡ଼ ପିଲା ଆସିବେ ଆଉ କୋଶ୍ଚିନ୍ ପଚାରିବେ। ଆଉ ଯେଉଁଠି ବି ଗଭର୍ଣ୍ଣମେଣ୍ଟ କିଛି ଭୁଲ କରିବ ନା, ଆମେ ଗଭର୍ଣ୍ଣମେଣ୍ଟକୁ ଅପୋଜ୍ କରିବୁ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଠିକ୍ କାମ କରିବ ନା, ତାକୁ ସପୋର୍ଟ କରିବୁ। ଆମ ଯେଉଁ ଧର୍ମ ଅଛି, ଆମ ସନାତନ ଧର୍ମ, ତାକୁ ଆଗକୁ ନେବୁ। ଦେଖନ୍ତୁ, ଆମେ ପାଠ ପଢ଼ିଛୁ, ଆମେ ସାଇନ୍ସ ଗ୍ରାଜୁଏଟ୍, ତା ଅର୍ଥ ନୁହଁ ଯେ ଆମେ ଧର୍ମକୁ ଆମେ ମାନୁନୁ। ଆମେ ଜାଣିଛୁ ଆମ ଧର୍ମରେ ଯେଉଁ ଜିନିଷ ଅଛି, ସେଇଟା ମାନେ ସାଇନ୍ସ ଯାହା କହିଛି, ଆମ ଧର୍ମରେ ସେଇ ଜିନିଷ ଅଛି। ଆପଣ ଯଦି ସେଇ ଜିନିଷଟା ବୁଝିପାରୁନାହାନ୍ତି ନା, ଆପଣ ଆମ ଧର୍ମକୁ ଠିକ୍ ସେ ପଢ଼ିନାହାନ୍ତି। ଆପଣ କୌଣସି ଗୋଟେ ଚଟି ବହି ପଢ଼ି ଦେଇକି ଆସିଲେ, କହିଲେ ତୁମ ଧର୍ମ ଏଇଆ ଅଛି, ସେଇଆ ଅଛି। ନା, ଆମ ଧର୍ମର ମୂଳ ଗ୍ରନ୍ଥ ପଢ଼ନ୍ତୁ, ଭଗବତ ଗୀତା ପଢ଼ନ୍ତୁ, ଚାରିଟା ବେଦ ପଢ଼ନ୍ତୁ, ଆପଣ ଜାଣିପାରିବେ କ'ଣ ଅଛି। ଆଉ ଯଦି ବି ଗିରିଶ ଚନ୍ଦ୍ର ମୁର୍ମୁ ଓଡ଼ିଶାର ରାଷ୍ଟ୍ରପତି ହେଲେ, ଆମେ ତାଙ୍କୁ ସପୋର୍ଟ କରିବୁ। କାହିଁକି ଦେଖନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହିନ୍ଦୁ, ଆମେ ସମସ୍ତେ ଭାରତୀୟ ଆଉ ସମସ୍ତେ ଓଡ଼ିଆ। ତେଣୁ ଯିଏ ବି ଆସିବ ଓଡ଼ିଆ, ସେ ଶାସନ କରିବ ଓଡ଼ିଆ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।